हेलो फ्रेंड्स, मुँ जयंत ज्ञान विज्ञान चैनल को आपन को स्वागत करछि। आज ये वीडियो रे माइक्रोसॉफ्ट एक्सेल रे किपरि अति सुंदर डाटाबेस तैयारी करिवो ता मुँ आपन को देखाइबी। मो चैनल को यदि आपन सब्सक्राइब करना ते ताले सब्सक्राइब बटन रे क्लिक करिवे आ बेल बटन को मध्य एक्टिव करिवे ताले मोर नुवा वीडियो टेक्स्ट गुडी को आपन प्रथमे देखि परिवे। तबे आसंतु आरंभ करिवा। हेलो फ्रेंड्स, ये हूँ माइक्रोसॉफ्ट एक्सेल। तले ये प्रथम आम जब डाटाबेस गोटे तैयार करवा प्रथम कौन करवा ताले गोटे फाइल न्यू करवा ताले न्यू कला परे आम कौन करवा से फाइल रो नाम दे दबा। फास्ट गोटे फाइल रो नाम दे दबा ताले सेव बटन रे क्लिक कला मैंने ताले से गोटे फाइल नेम ताले इठी लिखिद गोटे फाइल नेम हो स्टूडेंट मार्कशीट। ताले हमारे फाइल नाम हो स्टूडेंट मार्कशीट ताको सेव कर दबा। इठी देखु तार ना चली आसला स्टूडेंट मार्कशीट। तापर धर जो आम जो डाटाबेसटा करवा जे मार्कशीप ऑफ स्टूडेंट मार्क्स मार्कशीट ऑफ स्टूडेंट लिखिदेले। तापर फास्ट आम डाटा पुरे दबा तापर आम फॉर्मेटिंग करवा जो ये ना हो नेम ऑफ द स्टूडेंट तापर हो सब्जेक्ट ना हो फिजिक्स फिजिक्स सेकंड हो केमिस्ट्री थर्ड हो मैथ इटे दबा टोटल तापर दबा गौची टोटल पर परसेंटेज आप मन इच्छा जेको अलग भी नहीं पारे मुझे करके आपको देखेबी। इटि गोटे रही जाइए नेम रही जाइए तेणु कौन करवा ना नेम ऑफ द स्टूडेंट तो रही कितु रोल नंबर रही जाइए तेणु ये आ गए दरकार से कौन करेंगे ताले ए उपरे कलम उपरे क्लिक करके राइट क्लिक करेंगे तापर इनसर्ट मारे ताले ये गोटे आ गए कलम चली आसला ताले ये लिखिपर जे रोल नंबर रोल नंबर पिला ना धर जाऊ छत ना ये डाटा बेस सब पूरे दीची ताले आपरे कौन करवा आमे टोटालिंग करवा ताले आमे डायरेक्ट किसी कौन कैलकुलेटर व्यवहार न कर फॉर्मूला पुट करवा कौन करवा ताले एठी आमे गोटे समान चिन्ह दे दबा। तापर कौन करवा फिजिक्स मार्क दबा ताले एठी क्लिक करवे फिजिक्स उपरे ताले एटा देखंतो ए सेल रो नाम चलेला C4। तापर प्लस तापर आम केमिस्ट्री मार्क देवा ताले एटा कौन आसो ताले ये क्लिक करदे आसगला यहाँ हूँ डी कलम रो 4 रो तापर प्लस चिन्ह दबा तापर एटा हूँ मैथ रो ये क्लिक कले भी चलेगा इ रो 4 तापर इतक कर आम एंटर करदे ताले टोटालिंग आसगला। तापर कौन करवा धर ये गुड़ाक आई लिखा दरकार नहीं आमे यही फर्मुलाटा को कॉपी करवा कौन करवा ताले जो कर्सर को ये नहीं प्लस चिन्ह होगा तापर कला प्लस तापर से डर को टाणी आनीसवा ताले यहाँ देखु आसीगला सब टोटालिंग आम से भाया परसेंटेज फर्मुला लिखा कौन करवा परसेंटेज ये तले क्लिक कले सामान चिन्ह दे कौन करवा टोटल
ଟୋଟାଲ ବାଇ ଆମେ କ'ଣ 100 ଇନ୍ଟୁ 300 ଇନ୍ଟୁ 100 ତାହେଲେ ଇଏ କରିଦେବା। ଏଣ୍ଟର ମାରିଦେଲା ପରେ ଆସିଗଲା ଏଠି କିନ୍ତୁ ବହୁତ ପଏଣ୍ଟ ପରେ 5ଟା କି ନା 6ଟା ଚାଲିଛି। କ'ଣ ଏଇଟାକୁ ଆମେ କେବଳ 2ଟା ରଖିବା କ'ଣ କରିବା ଏଇଠି ଦେଖନ୍ତୁ ଏଇ ଯେଉଁ କମା ଅଛି ତାହେଲେ ଏଇଠି ମାରିଦେବା। କମା ମାରିଲା ମାନେ ପଏଣ୍ଟ ପରେ ଆସିଲା 2ଟା ଡିଜିଟ। ତାପରେ କ'ଣ କରିବା ପୁଣି ଫର୍ମୁଲା ଏ ପ୍ଲସ୍ ଚିହ୍ନ ଦେଖନ୍ତୁ ଆଉ ଏ କ'ଣ କ'ଣ ନେଇଗଲା ମାନେ ତା'ର ଅଲଗା ଚିହ୍ନ ହେଇଯାଉଛି। ତାହେଲେ ଏଇଠି ତଳକୁ ଟାଣି ଆସିବା ତାହେଲେ ଏହାର ପରସେଣ୍ଟେଜ୍ ବାହାରିଗଲା। ତାହେଲେ ଏହାପରେ ଆମେ କ'ଣ କରିବା ତାକୁ କିଛି ଫର୍ମାଟିଂ କରିଦେବା। କେମିତି କରିବା ଏଟାକୁ ସିଲେକ୍ସନ୍ କଲେ ତାପରେ ଏହା ଉପରେ ରାଇଟ୍ କ୍ଲିକ୍ କଲେ ଏଇଠି ଦେଖନ୍ତୁ ଗୋଟେ ଯେଉଁ ଫର୍ମାଟ୍ ସେଲ୍ ଅଛି ଫର୍ମାଟ୍ ସେଲ୍ କ୍ଲିକ୍ କଲେ ତାପରେ ଆସିଯିବା ବର୍ଡ଼ର ଫର୍ମାଟ୍ ସେଲ୍ ଆସିଲା। ଏଠି ବର୍ଡ଼ର ଆସିଲା ବର୍ଡ଼ରରେ ଏଇ ଯେଉଁ ଯେଉଁ ଷ୍ଟାଇଲ୍ଟାକୁ ସିଲେକ୍ସନ୍ କଲେ ତାପରେ ଏଇଟାକୁ ନେଲେ ଆସିଗଲା। ଦେଖନ୍ତୁ ଏହାର ବର୍ଡ଼ର ଟିକେ ପୁରା ବ୍ଲାକ୍ ହେଇଗଲା। ତାପରେ ଏଟାକୁ ମଧ୍ୟ ଧରାଯାଉ ଆମେ ଏଇ 2ଟାକୁ ସେଇଭଳିଆ ବ୍ଲାକ୍ରେ ରଖିବା। ଏଇଟାକୁ ସିଲେକ୍ସନ୍ କଲେ ରାଇଟ୍ କ୍ଲିକ୍ ଫର୍ମାଟ୍ ଏଇଟାକୁ ନେଇଦେଲେ ଆଉଟଲାଇନ୍ ବର୍ଡ଼ର ଓକେ। ସେଇଭଳିଆ ଏଇ 3ଟାକୁ ଆମେ ବର୍ଡ଼ରରେ ରଖିବା। କ'ଣ କଲେ ସିଲେକ୍ସନ୍ କରିକି ଫର୍ମାଟ୍ ସେଲ୍ କଲେ ବର୍ଡ଼ର ଆଉଟଲାଇନ୍କୁ କ୍ଲିକ୍ କଲେ ଓକେ ଆସିଗଲା। ତାପରେ କ'ଣ କରିବା ଏଇ ଯେଉଁ ନମ୍ବର ଗୁଡ଼ାକ ଆମେ ରାଇଟ୍ ଟିକେ ରାଇଟ୍ ସାଇଡ୍ ଏଲାଇନ୍ ଅଛି ତାକୁ କ'ଣ କରିବା ଟିକେ ସିଲେକ୍ସନ୍ କରିଦେଲେ ମିଡ଼ିଲ୍କୁ ଆଣିବା। କ'ଣ କରିବା ଏଇ ଯେଉଁ ଚିହ୍ନଟା ଦେଖନ୍ତୁ ତାହେଲେ ଏଇ ସେଣ୍ଟର୍ରେ କ୍ଲିକ୍ କଲେ ତାପରେ ଏଇ ଯେଉଁ ଉପରର ମିଡ଼ିଲ୍ ଏଲାଇନ୍ରେ ମଧ୍ୟ କ୍ଲିକ୍ କରିଦେଲେ ଏଇଟା ଠିକ୍ ମଝିରେ ରହିଗଲା। ତାହେଲେ ଉପର ବି ସେଇଭଳିଆ କରିପାରିବା ସିଲେକ୍ସନ୍ କରିଦେଲେ ତାହେଲେ ଏଇ ଯେଉଁ ସେଣ୍ଟର୍ ଟେକ୍ସ କରିଦେଲେ ଆଉ ଏଠି ମିଡ଼ିଲ୍ ଏଲାଇନ୍ କରିଦେଲେ ଆଉ ଏଇ ଯେଉଁ ନମ୍ବର ରୋଲ୍ ନମ୍ବର ଅଛି ଏଇଟାକୁ ମଧ୍ୟ ସିଲେକ୍ସନ୍ କଲେ ତାପରେ ସେଣ୍ଟର୍ ଟେକ୍ସ କରିଦେଲେ ଆଉ ମିଡ଼ିଲ୍ ଏଲାଇନ୍ କରିଦେଲେ ହେଇଗଲା। ଆଉ ଏଇ ଯେଉଁ ରୋଲ୍ ନମ୍ବର ଠିକ୍ ଆମର ଯେଉଁ ହେଡ଼ିଙ୍ଗ ଗୁଡ଼ାକୁ ଆମେ ଅଲଗା କଲର୍ ଦେବା ଧରାଯାଉ ରେଡ଼୍ କରିବା। ରେଡ଼୍ କରିବା ଯଦି ଏ ଚିହ୍ନ ରେଡ଼୍ କରିଦେବା ଯଦି ଅଲଗା ଯେକୌଣସି ଗ୍ରୀନ୍ ଆସିବ ତାହେଲେ ଗ୍ରୀନ୍ ବି କରିଦେବା। ସେଇଟା ଦେଖିଦେଲେ ଗ୍ରୀନ୍ କଲର୍ ହେଇଗଲା। ଆପଣ ଯେମିତି ଅଲଗା କଲର୍ ମଧ୍ୟ ଆପଣ କରିପାରିବେ ଏତିକି ସିଲେକ୍ସନ୍ କଲେ ଏଠି କ୍ଲିକ୍ କଲା ପରେ ଆପଣ ଏଟାକୁ ରେଡ଼୍ ବି କରିପାରିବେ ଏଇଭଳିଆ ହେଇପାରିବ। ତାପରେ ଆମେ ଏଇ ଯେଉଁ ମେନ୍ ଏଇ ଯେଉଁ ମାର୍କସିଟ୍ ଷ୍ଟୁଡେଣ୍ଟ ଏଇଟାକୁ କ'ଣ କରିବା ଆଉ ଟିକେ ବଡ଼ କରିବା। ତାହେଲେ ଏତିକି ସିଲେକ୍ସନ୍ କରିକି ଆମେ ବଜେଟ୍ ସେଣ୍ଟର୍ରେ କ୍ଲିକ୍ କଲେ ଏଠି ମିଡ଼ିଲ୍କୁ ପଳେଇ ଆସିଲା। ତାପରେ ସାଇଜ୍ ବଡ଼ କରିବା ଏଇଠି ଦେଖନ୍ତୁ ତାହେଲେ ଫଣ୍ଟ ସାଇଜ୍ ତାହେଲେ ଏଠି ଆମେ ଯେକୌଣସି ସାଇଜ୍ ତାକୁ ବଢ଼େଇ ପାରିବା। ଆଉ ଫଣ୍ଟ ବିଭିନ୍ନ ପ୍ରକାର ଫଣ୍ଟ ଅଛି ଏଠି ଫଣ୍ଟ ଆମେ ଚେଞ୍ଜ କରିପାରିବା। ଏଠି ସିଲେକ୍ସନ୍ କଲା ପରେ ଦେଖନ୍ତୁ କେତେ ରକମ ସବୁ ଫଣ୍ଟ ଅଛି ମୁଁ ଏଇଟାକୁ ସିଲେକ୍ସନ୍ କଲି ତାହେଲେ ଏଭଳିଆ ଚାଲି ଆସିଲା। ଆଉ କ'ଣ କରିବା ଏଇଟାକୁ ଆମେ କଲର୍ ଅଲଗା କଲର୍ ଦେବା ଚାଲିଯିବା ସିଲେକ୍ସନ୍ ମୁଁ ଏଇ କଲର୍ଟାକୁ ସିଲେକ୍ସନ୍ କଲି ଆସିଗଲା। ହେଲେ ଆଉ କ'ଣ କରିପାରିବା ଆଉ କରିବା ତାହେଲେ ଏଇଟାକୁ ପୁରା ବର୍ଡ଼ର ବ୍ଲାକ୍ ବର୍ଡ଼ର କରିଦେବା ତାକୁ ସିଲେକ୍ସନ୍ କଲେ ଏଇଭଳିଆ ରାଇଟ୍ କ୍ଲିକ୍ ଫର୍ମାଟ୍ ସେଲ୍ ଏଇଟାକୁ ମାରିଦେଲେ
ହେଇଗଲା। ଏବେ ଆମେ ଦେଖିବା ତାହେଲେ ପେଜ୍ ସେଟ୍ ପ୍ରିଭ୍ୟୁରେ, ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖିବା କେମିତି ଆସୁଛି। ଏଇଭଳିଆ ଆସୁଛି, ଆଉ ଯଦି ଆପଣ ତାର ପେଜ୍ ଲେଆଉଟ୍ କୁ ଯାଇକି ତାକୁ ଆପଣ ଓରିଏଣ୍ଟେସନରେ ପୋର୍ଟ୍ରେଟ୍ କରିପାରିବେ ବା ଲ୍ୟାଣ୍ଡସ୍କେପ୍ କରିପାରିବେ। ତାହେଲେ ଯେଉଁ ଏଇଟା ହେଉଛି ପୋର୍ଟ୍ରେଟ୍ ଅଛି, ଆପଣ ଲ୍ୟାଣ୍ଡସ୍କେପ୍ ଲ୍ୟାଣ୍ଡସ୍କେପ୍ରେ ମଧ୍ୟ ସରି ଇଏ ହେଉଛି ଲ୍ୟାଣ୍ଡସ୍କେପ୍ରେ ଏବେ ହେଇଗଲା। ଦେଖନ୍ତୁ ପ୍ରିଭ୍ୟୁ ମାରି ଦିଅନ୍ତୁ, ଏଇଟା ହେଉଛି ପୁରା ଲ୍ୟାଣ୍ଡସ୍କେପ୍ରେ ଅଛି। ଆଉ ଯଦି ଏଇଟାକୁ ପୋର୍ଟ୍ରେଟ୍ ରଖିବା ଦରକାର ତାହେଲେ ପୋର୍ଟ୍ରେଟ୍ ମାରିଦେଲେ ତାହେଲେ ପୋର୍ଟ୍ରେଟ୍ରେ ରହିଲା। ମୁଁ କ'ଣ କରିବି ତାହେଲେ ଏଇ ଯେଉଁ ରୋର ତା ସାଇଜ୍ ବଢ଼େଇବି। ତାହେଲେ ଏଇଟାକୁ ସିଲେକ୍ସନ୍ କରିଦେଲି, ଏହାପରେ ରାଇଟ୍ କ୍ଲିକ୍ କରିଦେଲି। ତାହେଲେ ରୋ ହାଇଟ୍, ରୋ ହାଇଟ୍ରେ ଆପଣ କ'ଣ କରିବେ ଏଠି ଲେଖିଦେବେ 20 କରି ଓକେ ମାରିଦେଲେ ଏଟିକ ବଢ଼ିଗଲା। ଏଇଟା ଟିକେ ଏଇ ଯେଉଁ ଲେଟର ଷ୍ଟୁଡେଣ୍ଟ ଅଫ୍ ଲେଟର ଟିକେ ତଳେ ରହିଯାଇଛି, ଆପଣ ଏଇଟାକୁ ଟିକେ ଉପରକୁ ରଖିପାରିବେ, ତାର ଏଲାଇନ୍ କରିପାରିବେ। କ'ଣ କରିବେ ଏଇଟା ସିଲେକ୍ସନ୍ କରିକି ହୋମ୍ ଯିବେ, ତାହେଲେ ଏଇଠି ମାରିଦେଲେ ମିଡ଼ିଲକୁ ଚାଲିଲା, ଏଇଟାକୁ ଗଲେ ହାଇଟ୍କୁ, ତାହେଲେ ଏଇଟା ଉପରକୁ ଠିକ ମଝିରେ ରହିଗଲା। ତାପରେ କ'ଣ କରିବେ ଏଇଟାକୁ ଆପଣ ପ୍ରିଣ୍ଟ କେମିତି କରିବେ, ତାହେଲେ ଆପଣ ଏଠି କଣ୍ଟ୍ରୋଲ ପି ମାରିପାରନ୍ତି, ନହେଲେ ଆପଣ ଏଇ ଯେଉଁ ଅଫିସ ବଟନକୁ ଯାଇକି ଏଇ ଯେ ପ୍ରିଣ୍ଟ ମାରିପାରନ୍ତି, ଏଇ ଯେ ପ୍ରିଣ୍ଟ ଗଲା ପରେ ପ୍ରିଣ୍ଟ ମାରିଦେବେ ଆସିଯିବ। ଏଠି ଓକେ ମାରିଲା ମାନେ ସେ ପ୍ରିଣ୍ଟ ହେଇଯିବ। ଏଇଟା ମୁଁ କ୍ୟାନସେଲ୍ କରିଦେଉଛି। ଆଉ ଆପଣ କ'ଣ କରିପାରିବେ ଏଇ ଯେଉଁ ନେମ୍ର ନେମ୍ ଅଫ୍ ଷ୍ଟୁଡେଣ୍ଟରେ ଟିକେ ବୋଲ୍ଡ ଲେଟର ଗୁଡ଼ାକ ବୋଲ୍ଡ କରିପାରିବେ ସିଲେକ୍ସନ୍ କଲ୍ କଲେ। ତାପରେ ଏଇ ଯେଉଁ ବୋଲ୍ଡ ବୋଲ୍ଡ କରିପାରିବେ ଯଦି ଆପଣ ଚାହିଁବେ, ଏଇଟାକୁ ଇଟାଲିକ୍ ମଧ୍ୟ କରିପାରିବେ। ମୁଁ କହିବି ମାର୍କସିଟ୍ରେ ମୋର ଅଣ୍ଡରଲାଇନ୍ ଦରକାର, ତାହେଲେ ଏଇଟାକୁ ଆପଣ ଅଣ୍ଡରଲାଇନ୍ ମଧ୍ୟ କରିପାରିବେ। ଆଉ ଏଇ ବୋଲ୍ଡ ଏଇ ଯେଉଁ ଆମର ହେଡ଼ିଙ୍ଗ ଗୁଡ଼ାକ ମଧ୍ୟ ଆଉ ଟିକେ ବୋଲ୍ଡ ଦରକାର, ବୋଲ୍ଡ କରିଦେଲେ ଟିକେ ବୋଲ୍ଡ ହେଇଗଲା। ଆଉ କ'ଣ କରିବେ ଏତିକି ତ ରହିଲା, ତାକୁ ଏଇଟାକୁ ସେଭ୍ କରିବେ। କ'ଣ କରିବେ ତାହେଲେ ଏଇ ଯେଉଁ ଦେଖନ୍ତୁ ସେଭ୍ ଆଇକନ୍ରେ କ୍ଲିକ୍ କରିପାରିବେ ବା ଆପଣ କଣ୍ଟ୍ରୋଲ୍ ଏସ୍ ମାରିଲେ ତାହା ସେଭ୍ ହେଇଯିବ। ଏତିକିରେ ତ ଆମ ଡାଟାବେସ୍ ତିଆରି ହେଇଗଲା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା ତାହେଲେ ସେୟାର କରିବେ, ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।